ଜୟ ଜଗନ୍ନାଥ ସାଙ୍ଗମାନେ, ଯେମିତିକି ଆପଣ ପୂର୍ବ ଭିଡ଼ିଓ ଦେଖିଥିଲେ, ଆମେ ଇନ୍ଦୋରରେ ଥିଲୁ। ହୋଟେଲ ଆମେ ରେଡ଼ି ହେଇକି ବାହାରି ସାରିଲୁଣି। ଆସିକି ବାଟେ ଟିକେ ଆଉ ଟିଫିନ୍ ଇନ୍ଦୋରରେ କଲୁ। ଥିବା ଫେମସ୍ ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ଦର୍ଶନ କରିଥିଲୁ। ମନ୍ଦିର ବହୁତ ବଡ଼ ଥିଲା। ଆଉ ଆପଣମାନେ ଯେବେ ବି ଆସୁଛନ୍ତି ଇନ୍ଦୋର, ନିହାତି ଏଇ ମନ୍ଦିରକୁ ଭିଜିଟ୍ କରନ୍ତୁ। ବହୁତ ସୁନ୍ଦର ମନ୍ଦିରଟି। ଦେଖନ୍ତୁ, ମନ୍ଦିରରେ ସବୁ ବାବାମାନଙ୍କର ନାଁ, ଫଟୋ ମଧ୍ୟ ଅଛି। ତାପରେ ଆସି ଯାଇଥିଲୁ, ଏଇଠି ବଡ଼ ଶିବ ମନ୍ଦିର ମଧ୍ୟ ଅଛି। ଦେଖନ୍ତୁ, କେତେ ବଡ଼ ମୂର୍ତ୍ତି। ପୂଜା ବି ଚାଲିଥିଲା। ସବୁ ଦର୍ଶନ ସାରିକି ବାହାରି ପଡ଼ିଲୁ ଉଜ୍ଜୈନ। ଦେଖନ୍ତୁ, ଉଜ୍ଜୈନ ଆମେ ପହଞ୍ଚି ସାରିଲୁଣି। ଆଜି ଦିନଟି ମୋ ପାଇଁ ବହୁତ ଲକି, କାରଣ ଆଜି ମୁଁ ମହାକାଳେଶ୍ୱରଙ୍କ ଦର୍ଶନ କରିବି। ଆଉ ବହୁତ ଭାଗ୍ୟର କଥା ତାଙ୍କ ଦର୍ଶନ କରିବା। କୁହାଯାଏ, ମହାକାଳେଶ୍ୱରଙ୍କ ଦର୍ଶନ କଲେ ଅକାଳ ମୃତ୍ୟୁ ହୁଏ ନାହିଁ। ସେଥିପାଇଁ ତାଙ୍କ ନାଁ ହେଉଛି ମହାକାଳେଶ୍ୱର। କାର୍ ପାର୍କିଂ କରିକି ଚାଲିଲୁ ମନ୍ଦିର ଭିତରକୁ। ଆମେ ଗେଟ୍ ପଟେ ନ ଯାଇ ସେ ପାର୍କିଂ ପଟେ ହିଁ ଆସିଯାଇଥିଲୁ। ମନ୍ଦିର ଭିତରକୁ ଆସୁ ଆସୁ ଭଗବାନଙ୍କର ଗୋଟେ ବଡ଼ ମୂର୍ତ୍ତି ଆଖିରେ ପଡ଼ିଥିଲା। ଦର୍ଶନ କରିଥିଲୁ, ତାପରେ ଚନ୍ଦନ ଲଗେଇଥିଲୁ। ମୋତେ ଚନ୍ଦନ ଲଗେଇବାକୁ ବହୁତ ଭଲ ଲାଗେ। ଆକ୍ଚୁଆଲି ସାଙ୍ଗମାନେ, ଆମେ ପୁରା ଲାଇନରେ ରହିପାରିନଥିଲୁ। ତେଣୁ ଭିଆଇପି ଦର୍ଶନ ଗୋଟେ ଅଛି, ପଇସା ଦେଇକି ଆପଣମାନେ ଭିତରୁ ଯାଇପାରିବେ। ତ ଆମେ ସେଇଆ ହିଁ କରିଥିଲୁ। ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା, ତେଣୁ ଆମେ ଜମା କରିଦେଇଥିଲୁ। କିନ୍ତୁ ଭଲ ଭଲ ଭଗବାନ ଦର୍ଶନ କଲୁ। ଦେଖନ୍ତୁ, ଏଇଟା ହେଉଛି ଉଜ୍ଜୈନ ମହାକାଳେଶ୍ୱରଙ୍କ ମନ୍ଦିର। ମନ୍ଦିର ଭିତରେ ଭିଡ଼ ତ ବହୁତ ଥିଲା, ତଥାପି ବହୁତ ଭଲ ଦର୍ଶନ କରିଥିଲୁ। ତାପରେ ଏଠି କିଛି ଖାଇଥିଲୁ। ଆମକୁ ପୁରା 4ଟା ବାଜି ଯାଇଥିଲା। ଦେଖନ୍ତୁ, ଆମେ ପହଞ୍ଚିଥିଲୁ କାଲ ଭୈରବଙ୍କ ମନ୍ଦିର ପାଖରେ। ଏଠି ଭଗବାନଙ୍କୁ ମଦ ଚଢ଼ାଯାଏ। ଆଉ ଏଠି ତ ଭିଡ଼ ଦେଖିକି ମୋ ମୁଣ୍ଡ ଆହୁରି ପୁରା ଖରାପ ହେଇଯାଇଥିଲା। ଭୈରବ ମନ୍ଦିରରେ କିଛି ବି ଭିଆଇପି ଦର୍ଶନ ନାହିଁ, ଆପଣମାନେ ଲାଇନରେ ହିଁ ଦେଖିପାରିବେ। ତ ଲାଇନରେ ଠିଆ ହେଇ ଆମକୁ ହେଇକି ପୁରା 4ଟାରୁ 6ଟା ବାଜି ଯାଇଥିଲା। ଆପଣମାନେ ଦେଖନ୍ତୁ କେତେ ଭିଡ଼। 2 ଘଣ୍ଟା ଠିଆ ହେଲା ପରେ ଆମକୁ ଶେଷରେ ଭଗବାନଙ୍କ ଦର୍ଶନ ମିଳିଲା, ଦିବ୍ୟ ଦର୍ଶନ କାଳ ଭୈରବଙ୍କର। ତାପରେ ବାହାରେ ଦର୍ଶନ ସାରିକି ମନ୍ଦିର ଟିକେ ବସିଥିଲୁ। ବସି ସାରିଲା ପରେ ଏଇଠି ଭଗବାନଙ୍କର ସନ୍ଧ୍ୟା ଟାଇମ୍ ଯେହେତୁ ହେଇଥିଲା, ଦୀପ ଲଗା ହେଉଥିଲା, ଟିକେ ଦେଖିଥିଲୁ। ତାପରେ ଆମେ ରହିଥିଲୁ ଏକ ହୋଟେଲରେ। ହୋଟେଲ ନାଁ ହେଉଛି ମା ଅନ୍ନପୂର୍ଣ୍ଣା। ଏଇ ହୋଟେଲଟି କାଳଭୈରବ ମନ୍ଦିର ପୁରା ପାଖରେ ଅଛି। ଆପଣ ଆସିଲେ ବି ଏଇ ହୋଟେଲରେ ନିହାତି ରହିପାରିବେ। ହୋଟେଲ ପ୍ରାଇସ୍ ବି ବହୁତ ଭଲ ଅଛି। ତ ମୁଣ୍ଡ ବିନ୍ଧା ହେଉଥିଲା, ତ ଶୋଇପଡ଼ିଥିଲି। ତ ସକାଳୁ ଉଠିକି ଚାଲିଲୁ ଆମେ ଆଉ ଗୋଟେ ମନ୍ଦିର ଦର୍ଶନ କରିବା ପାଇଁ। ଇଏ ହେଉଛି ଗୋଟେ ଶକ୍ତିପୀଠ। ଏଇଟା ପୁରା ଆମେ ଯେଉଁଠି ରହିଛୁ ହୋଟେଲ ପୁରା ପାଖରେ ଅଛି, ମା ଗଡ଼କାଲିକା ଶକ୍ତିପୀଠ। ଆମେ ଯାଉ ଯାଉ ମାଆଙ୍କର ପୂଜାର୍ଚ୍ଚନା ଚାଲିଥିଲା। ଆଉ ମାଆଙ୍କ ଦିବ୍ୟ ଦର୍ଶନ କରିସାରିଲା ପରେ ଆଉ କ'ଣ ଦରକାର? ଏତେ ମନକୁ, ଆତ୍ମାକୁ ଶାନ୍ତି ମିଳିଲା। ସାରିକି ପହଞ୍ଚି ଯାଇଥିଲୁ ହୋଟେଲରେ। ଟିକେ ଶୀତ ଦିନ ଯେହେତୁ ଟିକେ ବାହାରେ ଖରାରେ ବସିଥିଲୁ। ତାପରେ ବାହାରି ପଡ଼ିଥିଲୁ ଘରକୁ। ବାଟେ ଟିକେ ଟିଫିନ୍ କରିଥିଲୁ। ଏମ୍ପିରେ ଆପଣ ଯୁଆଡ଼େ ଯାଆନ୍ତୁ, ଯେଉଁଠିକି ବୁଲିବାକୁ ଯାଆନ୍ତୁ, ଟିଫିନ୍ ଆପଣ ପୋହା ହିଁ ପାଇବେ, ଆଉ କିଛି ବି ପାଇବେନି। ଆମେ ଏବେ ଭୋପାଳ ହେଇସାରିଲୁଣି। ତାପରେ ବାଟରେ ଟିକେ କିଛି ଚଟପଟା ଜିନିଷ ଖାଇଥିଲୁ। ମୋ ବ୍ଲଗ୍ଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।